ଆସୁଛି ନୂଆ ବର୍ଷ, କିନ୍ତୁ ଦୁର୍ଦ୍ଦିନରେ ଫୁଲ ବ୍ୟବସାୟୀ ବ୍ୟବସାୟୀଙ୍କ ପେଟରେ ବିଏମ୍ସି ନାତ, ଖାଁ ଖାଁ ଭୁବନେଶ୍ୱର ଫୁଲ ମାର୍କେଟ। ଆସୁଛି ନୂଆ ବର୍ଷ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପୁରୁଣା ଦିନକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ ସାରା ବିଶ୍ୱବାସୀ, ସେଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ନୂଆ ବର୍ଷକୁ ନେଇ ଲୋକ ମଧ୍ୟରେ ବେଶ ଉତ୍ସାହ ରହିଛି, କିନ୍ତୁ ଦୁର୍ଦ୍ଦିନରେ ଫୁଲ ବ୍ୟବସାୟୀ, ତାଙ୍କ ପେଟର ବିଏମ୍ସି ନାତ ମାରିଥିବା ଅଭିଯୋଗ କରିଛନ୍ତି। ମାନ୍ଦା ପଡ଼ିଛି ଫୁଲ ବେପାର, ହଜି ଯାଇଛି ବ୍ୟବସାୟୀଙ୍କ ମୁହଁରୁ ହସ, ବେଉସାରେ ହସୁନି ବ୍ୟବସାୟୀର ପରିବାର, ଖାଁ ଖାଁ ଭୁବନେଶ୍ୱର ଫୁଲ ମାର୍କେଟ, ଦେଖାଯାଉନି ଗ୍ରାହକଙ୍କ ଗହଳି ଚହଳି। କରୋନା କଟକଣା ପରେ ଏବେ ବିଏମ୍ସିର ନାଲି ଆଖି, ଆମେ ପରିବାର ପ୍ରତିପୋଷଣ କରିପାରୁନାହୁଁ, ହକି ବିଶ୍ୱକପ୍ ନାଁରେ ଆମକୁ ରାସ୍ତାକଡ଼ରୁ ଉଠାଯାଇଛି, ଫୁଲ ବୁକେ ତିଆରି କଲାବେଳକୁ ଆମକୁ ଅସୁବିଧା ହେଉଛି। ଦୁଇ ବର୍ଷ ହେବ ବେପାର ନଥିଲା, ଚଳିତ ବର୍ଷ ମଧ୍ୟ ବେପାର ସମ୍ପୂର୍ଣ୍ଣ ଭାବେ ମାନ୍ଦା ଚାଲିଛି। ଆସନ୍ତାକାଲି ନୂଆ ବର୍ଷ ଥିବାବେଳେ ଆଜି ବେପାର ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ବିଏମ୍ସି ଦୟା ପରବର୍ଷ ହୋଇ ଆମକୁ ବେପାର କରିବାକୁ ସୁଯୋଗ ଦେଲେ ଆମ ସଂସାର ବଞ୍ଚିଯାଆନ୍ତା ବୋଲି ବ୍ୟବସାୟୀ ନିବେଦନ କରିଛନ୍ତି। ବେପାର ସବୁ ବର୍ଷ ଯାହା ତ କରୋନା ଦୁଇ ବର୍ଷ ତିନି ବର୍ଷ ଖାଇଲା, ଏ ବର୍ଷ ବି ବେପାର କରିବୁ ବୋଲି ଆଶା ଥିଲା। ମ୍ୟୁନିସିପାଲିଟି ତ ଆଉ ଖେଳ ଯୋଗୁଁ ଆଉ ବସେଇ ବାସେଇ ଦେଲାନି କି କିଛି କରୁନି କି ଆଗକୁ ବଢ଼େଇ ଦେଉନି କି ଫୁଲ ଆମକୁ ବି ରଖିପାରୁନୁ ଆମେ, ଆଉ ସେଥିପାଇଁ ଡରିକି ଯାହା ରଖିଛୁ ଭିତରେ ରଖୁଛୁ ବସିକିରି ଫୁଲ, ଆଉ କ'ଣ କରିବୁ। ଏ ବର୍ଷ ମାନେ ଦୋଦ ପଞ୍ଚରେ କରିପାରୁନୁ କି ମରିପାରୁନୁ, ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ରହିଛି। ବେଡ଼ସିଟ୍ କମଳ ଟଙ୍ଗା ହେଉଛି ପଦାରେ, କିନ୍ତୁ ଫୁଲଟାକୁ ଭିତରେ ପୁରା ହେଉଛି, ଏଇଟା ହେଉଛି ଦୁର୍ଭାଗ୍ୟ, ଆଉ କିଛି ନାହିଁ। ରଙ୍ଗ ବେରଙ୍ଗର ଫୁଲ ସଜେଇ ହୋଇ ରହିଛି, କେଉଁଠି ଗୋଲାପ ଫୁଲର ସମ୍ଭାର ତ ଆଉ କେଉଁଠି ରଜନୀଗନ୍ଧା ଫୁଲମାଳ। ଏହାସହ କଲିକତା ଓ ବେଙ୍ଗାଲୁରୁରୁ ଆସିଥିବା ଫୁଲର ଚାହିଦା ଦେଖିବାକୁ ମିଳୁଛି। ନୂଆ ବର୍ଷ ପାଇଁ ଏମିତି ପ୍ରସ୍ତୁତ ହୋଇ ରହିଛି ଏହିସବୁ ଫୁଲ ଓ ଫୁଲତୋଡ଼ା। ନୂଆ ବର୍ଷରେ ହାତରେ ଫୁଲତୋଡ଼ା ଧରି ନିଜର ବନ୍ଧୁ ପ୍ରିୟଜନମାନଙ୍କ ପାଖକୁ ଯିବା ଲାଗି ପ୍ରସ୍ତୁତ ହେଲେଣି। କିଏ ଘର ସଜାଇବା ପାଇଁ ନେଉଛି ତ କିଏ ଠାକୁରଙ୍କୁ ପୂଜା କରିବା ପାଇଁ, କାହା ପକେଟକୁ ସୁହାଉଛି ତ ଆଉ କାହା ପାଇଁ ଦର ଟିକେ ଅଧିକା ରହୁଛି। କାଲି ନୂଆ ବର୍ଷ ପାଇଁ ଆମେ ହେଉଛୁ ନିଗମାନନ୍ଦ ପରମେଶ୍ୱର ଦୀକ୍ଷିତ, ମୁଁ ଠାକୁରଙ୍କ ଫୁଲ ପାଇଁ ଆସିଛି। ଭଲ ଫୁଲ ଅଛି, ରେଟ୍ ମଧ୍ୟ ଠିକ୍ରେ ନେଉଛନ୍ତି, ଆଉ ଭଲ ଲାଗୁଛି ମଧ୍ୟ। ଏଇସବୁ ଗୋଟେ ଗୋଟେ ଫୁଲ ସବୁ ପ୍ରକାର ଖେଳୁଛି, ମାଳ ବି କିଣିଲି, ହଁ ରେଟ୍ ଠିକ୍ଠାକ୍ ଅଛି। ନା ପକେଟ୍ ସରିଲା ଭଳିଆ ରେଟ୍ ଲାଗୁନି, ଟିକେ ଗଲା ବର୍ଷ ଅପେକ୍ଷା ଏଥର ହାୟର ସାଇଡ଼। ଏବେ ଆସ୍ତେ ଆସ୍ତେ ଫୁଲ ଦାମ କହୁଛନ୍ତି ବଢ଼ିଛି, ଆଉ ଫୁଲ ବି ଭେରାଇଟି ଟିକେ କମ୍ ଦେଖାହେଉଛି, ହୁଏତ ସେୟା ହେଇପାରେ ଫୁଲ ରେଟ୍ ଟିକେ ଆମକୁ ଆଗ ଅପେକ୍ଷା ମଝିରେ ବି ମିଳୁନଥିଲା, ଯାହା ଏ ବର୍ଷ ତ ଭଲ ଦେଖାଯାଉଛି, ଫୁଲ ବି ରଙ୍ଗୀନ ବିରଙ୍ଗୀ ଅଛି। କାଲି ନୂଆ ବର୍ଷ ଉପଲକ୍ଷେ ଆମେ ଆସିଥିଲୁ ଏଠି ଘର ସଜାଇବା ପାଇଁ ଗେଣ୍ଡୁ ଫୁଲ ଆଉ ମଲ୍ଲି ଫୁଲ ଆଉ ଗୋଲାପ ଫୁଲ ନେଇକି ଯାଉଛୁ। ଏ ବର୍ଷ ତ ରେଟ୍ ବି ମନ ଛୁଇଁଲା ଭଳିଆ ହେଇଛି, ସେ ହିସାବରେ ନେଇ ଘର ସଜାଇବା ପାଇଁ ଟିକେ ଖୁସି ବି ଲାଗୁଛି। ଆଉ ମୁଁ ଗେଣ୍ଡୁ ଫୁଲ ନେଇଛି, ଆଉ ମଲ୍ଲି ଫୁଲ ନେଇଛି, ଆଉ ଗୋଲାପ ଫୁଲ ନେଇଛି। ନବବର୍ଷ ପାଇଁ ସବୁଠି ଉତ୍ସବ ମୁଖର ହୋଇଥିବା ବେଳେ ବ୍ୟବସାୟୀଙ୍କ ଦୁଃଖ ବୁଝିବାକୁ ବିଏମ୍ସି ପାଖରେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଖସ୍ ନ୍ୟୁଜ୍।